ଆଜି ଆମେ ନବୋଦୟର ଭାଷାର ଗୋଟେ ଅନୁଚ୍ଛେଦ ପଢ଼ିବା। ଏଇଟା ପୂର୍ବ ବର୍ଷରେ ଆସିଥିବା ଅନୁଚ୍ଛେଦ। ଏଇଟା 2018 ମସିହାର ଭାଷାର ଅନୁଚ୍ଛେଦ 1। ତାହେଲେ କ'ଣ କହୁଛି ଅନୁଚ୍ଛେଦ 1? ଅପ୍ରିଲ ମାସରେ ପରୀକ୍ଷାର ଠିକ୍ 2 ସପ୍ତାହ ପୂର୍ବରୁ ସ୍ୱାମୀ ଜାଣିଲେ ଯେ ତା'ର ପିତାଙ୍କର ସ୍ୱଭାବ କ୍ରମଶଃ ଖରାପ ହୋଇ ଚାଲିଛି। ସେ ଖୁବ୍ କଡ଼ା ଓ ଚିଡ଼ିଚିଡ଼ା ସ୍ୱଭାବର ହୋଇପଡ଼ୁଛନ୍ତି। ସେ ଯେତେବେଳେ ଦେଖିଲେ ସ୍ୱାମୀ ତା'ର ଜେଜେମା ସହିତ କଥାବାର୍ତ୍ତା କରୁଛି, ତାକୁ କହିଲେ, ତୋର ଜେଜେମା ଅପେକ୍ଷା କରିପାରିବେ, କିନ୍ତୁ ତୋ ପରୀକ୍ଷା କେବେ ହେଲେ ତୋତେ ଅପେକ୍ଷା କରିବ ନାହିଁ। ଏଇଠି ତାହେଲେ କ'ଣ, ଜଣେ ପିତା ଆଉ ଗୋଟେ ପୁତ୍ରଙ୍କ ବିଷୟରେ କଥା ହେଉ ଦେଇଛି। ଯେତେବେଳେ ପରୀକ୍ଷା ଚାଲିଛି, ଯଦି କେତେବେଳେ ସେ ମାଆଙ୍କ ପଛେ ପଛେ ଯାଏ, ତେବେ ତାକୁ ଧରି ପଢ଼ା ଟେବୁଲ ପାଖକୁ ପଠାଇ ଦିଆଯାଏ। ତାଲୁକା ଅଫିସ ଘଣ୍ଟାର 9 ବାଜିବା ଶୁଣାଗଲେ ତା'ର ବାପାଙ୍କ ପାଖରୁ କଡ଼ା ଆଦେଶ ଆସେ, ସ୍ୱାମୀ, ତୁ ଏପର୍ଯ୍ୟନ୍ତ ଶୋଇନାହୁଁ କାହିଁକି? ତୁ ଖୁବ୍ ଶୀଘ୍ର ଉଠି ପଢ଼ିବା ଦରକାର। ସେଦିନେ ସେ ବାପାଙ୍କୁ ପଚାରିଲା, ତୁମେ ମୋ ପରୀକ୍ଷାକୁ ନେଇ ଏପରି ବ୍ୟତିବ୍ୟସ୍ତ ହୋଇ ପଡ଼ୁଛ କାହିଁକି? ତାହେଲେ ଏଇଠି କ'ଣ କହୁଛି, ଜଣେ ପିତା କିପରି ତାଙ୍କ ପୁତ୍ରର ପରୀକ୍ଷା ପାଇଁ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି ଓ ତାଗିଦ କରୁଛନ୍ତି, ସେଇ ବିଷୟରେ ଅନୁଚ୍ଛେଦ ଦେଇଛି। ତାହେଲେ ଆମେ ତା'ର କୋଶ୍ଚିନ୍ ଦେଖିବା। କ'ଣ ଫାଷ୍ଟ କୋଶ୍ଚିନ୍ ଦେଖିବା। ତାହେଲେ କ'ଣ କହୁଛି 74 ନମ୍ବର, ମାଆଙ୍କ ପଛେ ପଛେ ଗଲେ ସ୍ୱାମୀଙ୍କୁ ଧରି କେଉଁଟାକୁ ପଠାଇ ଯାଉଥିଲା? ତାହେଲେ କେଉଁଠି ପଠାଉଥିଲା? 1 ରୋଷେଇ ଘରକୁ, 2 ପଢ଼ା ଟେବୁଲକୁ, 3 ବାପାଙ୍କ କୋଠରୀକୁ, 4 ଶୋଇବା ଘରକୁ। ତାହେଲେ କେଉଁଠି ପଠାଉଥିଲା? ଆମର ପଛେ ପଛେ ଗଲେ ପଢ଼ା ଟେବୁଲକୁ ପଠାଉଥିଲା, 2 ନମ୍ବର ପଢ଼ା ଟେବୁଲକୁ। 77 ନମ୍ବର, ଆଦେଶ ଶବ୍ଦ ଏଠାରେ କେଉଁ ଅର୍ଥ ପ୍ରକାଶ କରିଥାଏ? ଆଦେଶ, ତାହେଲେ ଆଦେଶ ଅର୍ଥ କେଉଁଠି? 1 ସମ୍ମାନ ଦେବା, 2 ଦଣ୍ଡ ଦେବା, 3 ଧରିବା, ହୁକୁମ ଦେବା। ତାହେଲେ ଆଦେଶ ଦେବା ଏଇଠି କ'ଣ କହିବା? ହୁକୁମ। ତାପରେ ଆମେ ନେକ୍ସଟ କୋଶ୍ଚିନ୍କି ଯିବା। କ'ଣ କହୁଛି, ତାଲୁକା ଅଫିସ ଘଣ୍ଟାରେ 9 ବାଜିଲେ ସ୍ୱାମୀ କ'ଣ କରିବାକୁ ପଡ଼ିଥାଏ? 1 ପଢ଼ିବା, 2 ଶଯ୍ୟାତ୍ୟାଗ କରିବା, 3 ଶୋଇବାକୁ ଯିବା, 4 ସ୍କୁଲକୁ ଯିବା। ତାହେଲେ ତାଲୁକା ଅଫିସ ଘଣ୍ଟା 9 ବାଜିଲେ ତାକୁ କ'ଣ ଶୋଇବାକୁ ପଡ଼ିବ, କାରଣ ଶୀଘ୍ର ଶୋଇଲେ ହିଁ ପାଠ ପଢ଼ିବା ପାଇଁ ପିତା କହୁଛନ୍ତି। ତାହେଲେ କ'ଣ କହୁଛି? ଶୋଇବାକୁ ଯିବା ପାଇଁ, 3 ନମ୍ବର ଅପସନ୍। 79 ନମ୍ବର, ବାପାଙ୍କ ସ୍ୱଭାବ ଯେ ବଦଳୁଛି ଏ କଥା ସ୍ୱାମୀ କେବେ ଅନୁଭବ କଲା? ତାହେଲେ 1 ଅପ୍ରିଲ ମାସରେ, 2 ମେ ମାସରେ, 3 ଜୁନରେ, 4 ଜୁଲାଇରେ। ତାହେଲେ କ'ଣ ଅପ୍ରିଲ ମାସରେ। ତାପରେ ନେକ୍ସଟ କୋଶ୍ଚିନ୍ ଯିବା। କ'ଣ କହୁଛି, ତାର ପିତାଙ୍କର କେଉଁ ପ୍ରକାର ପରିବର୍ତ୍ତନ ଆସିଥିଲା? 1 ଖୁବ୍ ସୁଖୀ ଓ ସରଳ ଥିଲେ, କଦାପି ନୁହଁ ପରୀକ୍ଷା ସମୟରେ। 2 ଦୁଃଖୀ ଓ କ୍ରୋଧୀ ଥିଲେ, ଏଇଟା ବି ନୁହଁ। 3 କ୍ରୋଧୀ ଓ ଚିଡ଼ିଚିଡ଼ା ସବୁ ଥିଲେ, ଚିଡ଼ିଚିଡ଼ା ସବୁ ଥିଲେ କିନ୍ତୁ କ୍ରୋଧୀ ନଥିଲେ। ତାହେଲେ 4 କ'ଣ କଡ଼ା ଓ ଚିଡ଼ିଚିଡ଼ା ସବୁ ଥିଲେ, 4 ନମ୍ବର ଅପସନ୍। ତାହେଲେ ଆମେ କ'ଣ ଅନୁଚ୍ଛେଦ ଟିକେ ଦେଖିଲେ। ଏଇଟା ପୂର୍ବ ବର୍ଷ 2018 ମସିହାର କୋଶ୍ଚିନ୍ଟା, 2018 ମସିହାର କୋଶ୍ଚିନ୍ଟାକୁ ଦେଖିଲେ ଏବଂ କ'ଣ ତା'ର ପ୍ରଶ୍ନ ଗୋଟେ ଆନ୍ସର୍ ଦେଲେ। ଏମିତି ଆଗାମୀ ଭିଡ଼ିଓ ବି ଆମେ ଅନୁଚ୍ଛେଦ ବିଭିନ୍ନ ପ୍ରକାର ଅନୁଚ୍ଛେଦ ଭାଷାର କରିବା, ଗଣିତ ସହିତ ଏବଂ ମାନସିକତା ସହିତ ଭାଷା ବି ୟୁଟ୍ୟୁବ୍ ଚ୍ୟାନେଲରେ ତୁମେ ଦେଖିପାରିବ। Thanks for watching this video.